ক্ষেত্র এই উৎকল। ସତରେ এই ଜାତି କେତେ ଯେ ମହାନ, କେତେ ଯେ ଶ୍ରେଷ୍ଠ ଇତିହାସ କହେ। ଏହା ହିଁ ହେଉଛି ଆମ ଉତ୍କଳର ପରିଚୟ, ଉଗ୍ରରୁ ଆରମ୍ଭ ଆଉ ଓଡ଼ିଶାରେ ଶେଷ। ପ୍ରାଚୀନ ଓଡ଼ିଶା ନୌବାଣିଜ୍ୟ କ୍ଷେତ୍ର ରୂପେ ପ୍ରସିଦ୍ଧି ଲାଭ କରିଥିଲା। ଓଡ଼ିଆ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଉଥିଲେ। ବଳିଦାନ ଓ ବୀରତ୍ୱର କଥା କହି ଏହି ମାଟିରେ ଦିନେ ହୋଇଥିଲା ସେହି ଭୟଙ୍କର ଯୁଦ୍ଧ, କଳିଙ୍ଗ ଯୁଦ୍ଧ। ଏହି ମାଟି ଭିଜିଥିଲା ବୀର ଓଡ଼ିଆ ପୁଅର ରକ୍ତରେ। ଏହି ରକ୍ତ କ୍ଷୁଧାକ୍ତ କରିଥିଲା ସମ୍ରାଟ ଅଶୋକଙ୍କୁ। সেই চন্দাশোকରୁ ପରିବର୍ତ୍ତିତ ହୋଇଗଲେ ଧର୍ମଶୋକ। ସତ୍ୟ ଅହିଂସା ଥିଲା ଜଣଙ୍କ ପରମ ଧର୍ମ। ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ମାନବ ସମାଜର ହିତ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ଜଣଙ୍କର ମୂଳ ମନ୍ତ୍ର ଥିଲା ବୁଦ୍ଧଂ ଶରଣଂ ଗଚ୍ଛାମି। ଏହାର ନିଚ୍ଛକ ଉଦାହରଣ ଆମର ଧଉଳିଗିରି। ମହାମେଘବାହନ ଐର ଖାରବେଳ କଳିଙ୍ଗର ଜଣେ ସୁଶାସକ ରାଜା ଥିଲେ। ତାଙ୍କ ରାଜତ୍ୱ କାଳରେ ଆରମ୍ଭ ହୋଇଥିଲା ଆଉ ଏକ ନୂଆ ଯୁଗର। ଜଣେ ଧର୍ମ ପ୍ରଚାରକ ଭାବେ ସେ ଜୈନ ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ। ଏହାର ମୁଖ ସାକ୍ଷୀ ହେଉଛି ଆମର ଏହି ଖଣ୍ଡଗିରି ଉଦୟଗିରି, ଯାହାର କୋଣେ ଅଣୁକୋଣେ ଲିପିବଦ୍ଧ ହୋଇଛି ଜୈନ ଧର୍ମର ବୈଶିଷ୍ଟ୍ୟ। ଆମ ଐତିହ୍ୟ, ଆମ କୀର୍ତ୍ତିରାଜି ଓଡ଼ିଶାକୁ କରିଛି ଗୌରବାନ୍ୱିତ। ବିଶ୍ୱ ଦରବାରରେ ଓଡ଼ିଶା ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହାର ବଳିଷ୍ଠ ଉଦାହରଣ ଲିଙ୍ଗରାଜ ମନ୍ଦିର, ଅର୍କକ୍ଷେତ୍ର କୋଣାର୍କ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଓ 64 ଯୋଗିନୀ ମନ୍ଦିର। ଜଗତର ନାଥ ଜଗନ୍ନାଥ, ସ୍ୱାମୀ ଅନେକ ଯାହାଙ୍କ ପାଇଁ ଏ ଶ୍ରୀକ୍ଷେତ୍ର ପାଲଟି ଯାଇଛି ଏକ ପୁଣ୍ୟଭୂମି। ସେ ପୁଣ୍ୟଭୂମି ଅବସ୍ଥିତ ଆମ ଜଗନ୍ନାଥ ମନ୍ଦିର। ଶ୍ରୀକ୍ଷେତ୍ରରେ ବିରାଜମାନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ସୁଭଦ୍ରା। ଓଡ଼ିଆ ପୁଅର ହୃଦୟରେ ରହିଥିବା ଏହି ଠାକୁର ସାରା ବିଶ୍ୱ ପୂଜିତ। ସେଥିପାଇଁ କୋଟି କୋଟି ଭକ୍ତଙ୍କର ସମାଗମ ହୁଏ ଏମିତି ଏକ ଯାତ୍ରାରେ, ଯାହା ବିଶ୍ୱର ଏକ ବଡ଼ ଯାତ୍ରା, ରଥଯାତ୍ରା। ଓଡ଼ିଶାର ସୁଖ ସମୃଦ୍ଧିରେ ଲାଳିତ ହୋଇ ବହୁ ରାଜା, ମହାରାଜା ଓ ସମ୍ରାଟ
ନିଜ ଅଧୀନ କରିଥିଲେ। ସେମାନଙ୍କ ମଧ୍ୟରୁ ମୋଗଲ ଓ ମରାଠମାନେ ଅନ୍ୟତମ। ପରେ ପରେ ବ୍ରିଟିଶ ସରକାର ଓଡ଼ିଶାକୁ ନିଜ ଶାସନାଧୀନ କରିଥିଲେ। କିନ୍ତୁ ନିଷ୍ଠୁର ବ୍ରିଟିଶ ମାନଙ୍କ ଶାସନରେ ଅତିଷ୍ଠ ଥିଲା ଏହି ଓଡ଼ିଆ ପୁଅ। ତେଣୁ ସେ ଆରମ୍ଭ କଲା ବ୍ରିଟିଶ ସରକାର ବିରୁଦ୍ଧରେ ଭୀଷଣ ବିଦ୍ରୋହ, ଯାହା ପାଇକ ବିଦ୍ରୋହ ନାମରେ ଖ୍ୟାତ। ଏହି ବିଦ୍ରୋହର ନେତୃତ୍ୱ ଦେଇଥିଲେ ଓଡ଼ିଆ ବୀର ବକ୍ସି ଜଗବନ୍ଧୁ। ଏହି ବିଦ୍ରୋହରେ ଅନେକ ପାଇକ ଶହୀଦ ହୋଇଗଲେ ସତ, କିନ୍ତୁ ଶେଷରେ ଓଡ଼ିଆ ପାଇକମାନଙ୍କର ବୀରତ୍ୱ ଓ ସାହସ ଆଗରେ ବ୍ରିଟିଶ ସରକାର ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହେଲା। ଗର୍ବକାରୀ ଓଡ଼ିଆ ସେହି ମହାପୁରୁଷମାନଙ୍କ ପାଇଁ, ଯେଉଁମାନଙ୍କ ତ୍ୟାଗ ବଳିଦାନ ସଂଗ୍ରାମ ଆଗରେ ବ୍ରିଟିଶ ସରକାର ମଧ୍ୟ ହାର କରିଥିଲା। ସେମାନେ ହେଲେ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ବାଜି ରାଉତ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ରମାଦେବୀ, ସରଳା ଦେବୀ ଏମିତି ଅନେକ। ଛବିଶ ମସିହା ଏପ୍ରିଲ 1 ତାରିଖ ଆମ ପାଇଁ ଆଣିଦେଲା ଏକ ସ୍ୱତନ୍ତ୍ର ପରିଚୟ। ଏହି ଦିନ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ମାନ୍ୟତା ପାଇଲା। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଏହାର ମୁଖ୍ୟ ସୂତ୍ରଧର। ଏହି ସମୟରେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ଏବଂ ଶିଳ୍ପ କ୍ଷେତ୍ରରେ ଅଭୂତପୂର୍ବ ଉନ୍ନତି ଘଟିଥିଲା। ସେହି ଭାଷା ସାହିତ୍ୟକୁ ବଞ୍ଚାଇବା ପାଇଁ ଆଗେଇ ଆସିଥିଲେ ଫକୀରମୋହନ ସେନାପତି, ଯାହାଙ୍କର ଅବଦାନ ଥିଲା ଅତୁଳନୀୟ। ଭାରତ ସ୍ୱାଧୀନତା ଲାଭ ପରେ ଓଡ଼ିଶାରେ ଗଢ଼ି ଉଠିଥିଲା ହୀରାକୁଦ ଜଳାଭୂମି, ରାଉରକେଲାର ଇସ୍ପାତ କାରଖାନା, ତାଳଚେରର କାଗଜ ବିଦ୍ୟୁତ୍ କେନ୍ଦ୍ର, ସୁରଗଡ଼ାର ମିଗ ବିମାନ କାରଖାନା ଏବଂ ପାରାଦୀପ ବନ୍ଦର। ଆଜି ଯେଉଁ ବିଶ୍ୱରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବର୍ତ୍ତମାନ ଦେଖିବା ଆମ ଲୋକନୃତ୍ୟର କଥା। ଓଡ଼ିଶୀ, ସମ୍ବଲପୁରୀ, ରଣପାଳ, ଦଣ୍ଡନାଚ, ଚମ୍ପୁ, ଛଉ, ପାଲା, ଦାସକାଠିଆ, ବୁଢ଼ାନାଚ, ଯାହା ବିଶ୍ୱ ଦରବାରରେ ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଛି। ପ୍ରଗତି ପଥରେ ଆଗେଇ ଚାଲିଥିଲା ବେଳେ ହଠାତ୍ ସେ ଯୁକ୍ତିର ଉପସ୍ଥିତ ଥିଲା। କ୍ଷଣିକରେ ସବୁ କିଛି ଯେମିତି ଶେଷ ହୋଇଗଲା, ଯାହା ଏବେ ବି ମନରୁ ଭୁଲି ହୁଏନି। ସେଦିନ ଥିଲା 1969 ମସିହା ଅକ୍ଟୋବର 29 ତାରିଖ। ସର୍ବଗ୍ରାସୀ ପ୍ରଳୟଙ୍କରୀ ମହାବାତ୍ୟା ଓଡ଼ିଶାକୁ କଲା କ୍ଷତ ବିକ୍ଷତ। ନଷ୍ଟ ହେଲା ବହୁତ ଲୋକ ଜୀବନ, ବାସଗୃହ ହେଲେ ଅନେକ ଲୋକ। ପ୍ରତ୍ୟେକ ଆରମ୍ଭ ଏକ ଶେଷ ଥାଏ, ଆଉ ପ୍ରତ୍ୟେକ ଶେଷରେ ଥାଏ ଏକ ନୂଆ ଆରମ୍ଭ, ଏକ ନୂଆ ସୂର୍ଯ୍ୟୋଦୟ। ଓଡ଼ିଶାରେ ହେଲା ଏକ ନୂଆ ସୂର୍ଯ୍ୟୋଦୟ। ମୁଖ୍ୟମନ୍ତ୍ରୀ ଭାବେ ଅଧିଷ୍ଠିତ ହେଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱରେ ଓଡ଼ିଶା ଏବେ ଉନ୍ନତିର ପଥରେ ଆଗେଇ ଚାଲିଛି।